ବାବାଙ୍କର ପୁରୀ ଏଇଟା ଲଗା ହବ। କୋଉଟା ଲଗେଇବୁ? ବାବାଙ୍କର ମୋ ବାବାଙ୍କର 1000 ଟଙ୍କା 10,000 ଟଙ୍କା ଗାଡ଼ି ସଜ କରିଛନ୍ତି। ଇଆର ବି 10,000 ଟଙ୍କା দিব। ଓହୋ ତୋ ବାବାଙ୍କର ପଇସା ଅଛି। କୋଉଠୁ ଆଣିବା? କୋଉଠୁ ଆଣିବା? ତୋ ବାବା ତ ରୋଜଗାର କରୁଛନ୍ତି 10,000 ଲଗେଇଲେ। ତୁ କେତେ ଦିନେ କାମ କଲେ? ଆରେ ତା ନରୁଗିରେ ମୋର ତ ପାଖକୁ କିଏ ଯାଇଛି କି? ଚକା ଆଉ ଲାଗିବନି କ'ଣ ପାଇଁ? କ'ଣ ପାଇଁ ଲାଗିବନି ଚକା? ଏଟା ଭାଙ୍ଗି ଯାଇଛି। ଆଉ ଗୋଟେ ନୂଆ ଆଣିବା ନା? ଆଉ ଗୋଟେ ନୂଆ ଲଗେଇଦେଲୁନି? ମଗେଇବାର ବା ପଇସା ନାହିଁ। ମଗେଇଲେ ମୁଁ ପଇସା ନାହିଁ? ଆଉ ତୁ କହୁଛୁ 10,000 ଲଗେଇବୁ ବୋଲି ଟଙ୍କା ଗାଡ଼ିରେ? ହଁ ଅଛି। ତାକୁ ଇମିତି ଚଲେଇଲେ ବଡି ବଡ ସାଇବର 18 ଗଲେ ଆଜି 11 ନା କେତେ ହେଲାଣି?